ଆଜ୍ଞା ନମସ୍କାର। ନମସ୍କାର। ମୋ ନାମ ହେଉଛି ବିଜୟ ଜାନି। ମୁଁ ଉମାଶଙ୍କର ସବୁଜଦିନା ଲିମିଟେଡ୍ ତରଫରୁ ଆସିଥିଲି, ଯାହାକି ଆପଣଙ୍କର ବ୍ଲକରେ ସର୍ଭିସିଂ ମ୍ୟାନେଜର ଭାବରେ କାମ କରୁଛି। ଆଜ୍ଞା ଆପଣଙ୍କର ପରିଚୟ ଦେବେ? ଗୁରୁମାଗି ଦୁର୍ଲା ପଞ୍ଚାୟତ ପଞ୍ଚାୟତ ଟିକରପଡ଼ା ବ୍ଲକ ବ୍ଲକ ଲମତାପୁର ଜିଲ୍ଲା। ଥାନା ନନ୍ଦପୁର ଜିଲ୍ଲା କୋରାପୁଟ। ଆଜ୍ଞା ଏ ବର୍ଷ କି ଚାଷ କରୁଥିଲେ, କେଉଁ ପଦ୍ଧତିରେ କରୁଥିଲେ ଏବଂ ଅମଳ କେତେ ପାଇଛନ୍ତି ସେ ବାବଦରେ ଟିକେ କହିବେ? ଧାନ ଧାନ ଚାଷ କରିଥିଲେ, ମାଣ୍ଡିଆ ମାଣ୍ଡିଆ ଓ ମରିଚ, ପନିପରିବା ଚାଷ ଏମିତି କରିଥିଲେ। ତାପରେ ଆମର ଟମାଟୋ। ଆଉ ଟମାଟୋ ଚାଷ ଏଥି ମଧ୍ୟ ଟିକେ ଟିକେ ପକେଇଥିଲେ ନାଇଁକି? ହଁ ପକେଇଛନ୍ତି, ହଁ ବହୁତ ଭଲ ହେଇଛି। ଗଛ ବି ବଡ଼ ଅଛି, ଟମାଟୋ ବି ବହୁତ ଭଲ ଫଳିଛି। ଏ ଟମାଟୋ ବି ସେଟା ଆଜ୍ଞା ଇଏ ଇଣ୍ଡିଆ ଆନ୍ଧ୍ର କେଉଁ ଟମାଟୋ ପଦ୍ଧତିରେ କରିଥିଲେ ଆଜ୍ଞା? ଆମର ଜୈବିକ। ଜୈବିକ ଖତ ଆରି ଆମର କେଞ୍ଚୁଆ ଖତ ଓ ନିଜେ ଆପଣ ନିଜେ ମଧ୍ୟ ବନାଉଛନ୍ତି ନିଜେ କେଞ୍ଚ? ବନାଇ କରି ଆମର ଆଶାକର୍ମୀ ବାଲା ଶିଖାଇଲେ ଟେକ୍ନିକ୍ ପାଇକି ନିଜେ ବନାଇ କରି ଆମେ କଲୁ। ଜୈବିକ ଖତ କେମିତି ବନାଇବା ସେ ବାବଦରେ ଟିକେ କହିବେ? ଆମର ସେଟାକୁ କୁଣ୍ଡି ବନାଇବାର ପଡ଼ୁଛି। ହୁଁ କୁଣ୍ଡି ବନାଇ କରି ତାର ପଛେ ଗୋବର ପକାଇ କରି ତାର ଉପରେ ପାନି ଛିଞ୍ଚି ପାନି ଛିଞ୍ଚି କରି ତାର ଉପରେ ଆମର ଡାଲ ଜଡ଼ଲାଟା ନେଇକରି ଉପରେ ବିଛାଇ ଦେଇକରି ତାର ଉପରେ ସେ ଗୋବର ଛାଡ଼ା ପାନି ଅଲଗ ଚିଚ୍ ଚିଚ୍ କରିଦେଇକରି ଛାଡ଼ିଦେଲେ ସେ ଖେଚୁଆ ନିଜେ ସେ ମନାକା ଦେଇରିଲେ ଗୋଟେ ଗୋଟେ କେଜି ଦେଇରିଲେ ଆମେ ବନାଇ କରି ଆମେ କେତେ ଦିନ ରଖିବାର ସାର୍ ସେଇଟା? ତାକୁ ମାସ ଭିତରେ କାଢ଼ବାର ଅଛି। ମାସରେ ହେଇଯିବ ହଁ ପୁରା? ମାସ ଭିତରେ 2-3 ବସ୍ତା କାଢ଼ି କରି ରଖି ରହି ବର୍ଷା ପଡ଼ିଲେ ତାକୁ ଆଗ ତୁ ଫଟା ମାରି ଦେଇକରି ତାର ପଛେ ସେଟା ଆଗ ମାରବାର ଅଛି। ସେ ଗେଣ୍ଡଲା ଖତ ପକାଇଲେ ତାର ବିଷାକ୍ତ କମି ଯାଇକରି ଚାଷ ନୁହେଁ ବୋଲି ସେମାନେ କହିବା କଥା। ଯୋଉଟାକି ରାସାୟନିକ ସାର ପକାଇଲେ ବିଷାକ୍ତରେ ସେ ଜିଆ ଗୁଡାକ ମରିଯାଆନ୍ତି। ଏବେ ଆମେ ତମେ ଦେଲା ଖତ ଆଜ୍ଞା ଆଜ୍ଞା ଆମେ ପକାଇ କରି ଧନ୍ୟବାଦ ଆଜ୍ଞା, ଖୁସି ଲାଗିଲା। ଆପଣ ଜଣେ ଭଲ ଚାଷୀଟେ, ନିଜେ ବି ଜିଆ ଖତ ବନାଉଛନ୍ତି, ବହୁତ ଖୁସି ଲାଗିଲା। ଆପଣ କି ଚାଷ କରିଥିଲେ ପନିପରିବା? ଆମେ କି ହୁଁ ଆମେ ମାଣ୍ଡିଆ ଚାଷ, ଧାନ ମାଣ୍ଡିଆ ଚାଷ, ପନିପରିବା କ'ଣ କ'ଣ କରୁଥିଲେ? ଟମାଟୋ, ମରିଚ ଶୁଆ ଆମେ ତ ଏମିତି କରିଛନ୍ତି। ଆଉ ଅମଳ କେତେ ହେଇଛି ଆଜ୍ଞା ଏ ବର୍ଷ? ଆମର ଧାନ ହେଲା 10 ପ୍ୟାକେଟ୍, ହୁଁ 5 ପ୍ୟାକେଟ୍ ଗତ ବର୍ଷ କେତେ ହଉଥିଲା? 5 ପ୍ୟାକେଟ୍ ଓ ଏ ବର୍ଷ ଡବଲ ହେଇଛି 10 ପ୍ୟାକେଟ୍। ଆଜ୍ଞା। ସେ ଦାନ ବି ଘିନି ଆଣିଥିଲି ସିମଲିଗୁଡ଼ା ଆମର ସେ ଅଫିସିଆନି ଆଜ୍ଞା ମାଣ୍ଡିଆ ଆଇଲା ରଖିଲୁ ଖଣ୍ଡେ ଦୂରାକା ଗୋଟେ ଦୁଇ କାସପାରା ସେଟା ଆଇଲା ଗୋଟେ 5 ପ୍ୟାକେଟ୍ ଆଇଲା। ମାଣ୍ଡିଆ ଗତ ବର୍ଷ କେତେ ହଉଥିଲା ଆଜ୍ଞା ସେଠି? ସେଠି 2 ପ୍ୟାକେଟ୍ ବି ନয়। 2 ପ୍ୟାକେଟ୍ ବି ହଉନଥିଲା, ହେଲେ ଏ ବର୍ଷ ତ ବହୁତ ଭଲ ହେଇଛି। ଖୁସିରେ ଅଛନ୍ତି ବୋଧେ ଆପଣ? ଆଉ ପନିପରିବା କେମିତି କ'ଣ, କେତେ କ'ଣ ଅମଳ ହେଇଛି ଆଜ୍ଞା ପନିପରିବା? ଟମାଟୋ ହେଲା ଗୋଟେ ପୁଡ଼ାକୁ ସେ ତେଲ ପିରିଙ୍ଗ କରିଦେଲାକୁ ଭଲ ହେଇଲା। ଜିଏସ୍ ବୋଲି ଦେଇଥିଲେ, ସେଟା ସ୍ପ୍ରିଙ୍ଗ କଲାରୁ ବହୁତ ଭଲ ହେଲା। ମୁଇଁ ମିଶା ଆମର ଟନିକ୍ ବନାଇବୁ ଆମେ। ଆଜ୍ଞା ଆମେ ନିଜେ ବି ଟନିକ୍ ବନାଉଛନ୍ତି? ଆଜ୍ଞା ଗୁଡ଼ ଗୋଟେ କେଜି ଆଜ୍ଞା ତାର ପଛେ ଆମେ ସେ ମାତ ଦାରଲୁନି ମାଛ ସେ ଖସଲି ଗୋଟେ କେଜି, ଆଜ୍ଞା ଗୋରୁମୁତ ଗୋଟେ ଲିଟର ଆଜ୍ଞା। ବନାଇ କରି ତାକେ ଗୋଟେ ପ୍ୟାକେଟ୍ଟେ ପୁରାଇ ବାନ୍ଧି କରି ରଖବାର। କେତେ ଦିନ ରଖ? 3 ମାସ ରଖିଲେ ସେଟା ବଂଶୀ ଜାଡ଼ା ତେଲ 3 ମାସରେ ହେଇଯିବ ନାଇଁ? ତାକେ ଗୋଟେ ଟିପିକେ ଗୋଟେ 10-12 ଲିଟର ପାନି ଗାବବା। ଗୋଟେ ଟିପିକେ 12 ଲିଟର ପାନି ଗାବି ତାକୁ ଫିରିଙ୍ଗ କଲେ ମସ୍ତ ବାହାରସି। ଆଜ୍ଞା ଧନ୍ୟବାଦ ଆଜ୍ଞା, ବହୁତ ନଲେଜ ଅଛି ଆପଣଙ୍କର। ଆଉ ଏ ବର୍ଷ ଖର୍ଚ୍ଚ କେତେ ହେଇଥିଲା କି ଆଜ୍ଞା? ଏ ବର୍ଷ ଖର୍ଚ୍ଚ ବେଶୀ ନାହିଁ, ସେ ଖତ ଦେଲା କାମ ମାରିଲୁ ଅଲଗା ଖତ ବି ଆଉ ଆଣିକରି ନିଜେ ତ ବନାଉଥିଲେ, ଆଗରୁ ରାସାୟନିକ ସାର ୟୁଜ୍ କରୁନଥିଲେ। ଏ ବର୍ଷ ହେଲେ ଜିରୋ ଖର୍ଚ୍ଚରେ ଏମିତି ଚାଷ ହେଇଛି। ଆଗରେ ତ ଆମ ମାର୍କେଟ ଠାରୁ ଯୋଉଟା ନେଇଥିଲେ ସେଟା ଖାଲି ପକେଇଥିଲେ। 2 ରକମ ଖତ ତମର ତିନି ଆଣିଲାଟା ଏ ଗଭର୍ଣ୍ଣମେଣ୍ଟ ଆମର ସେଟା ଏଇଟା ଶିଖିଲାଟା ନିଜେ ଶିଖିଲାଟା ମିଶାଇକରି ବେଡ଼ାରେ ମାରିଲୁ ଆଣି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଉମାଶଙ୍କର ସବୁଜଦିନା ଲିମିଟେଡ୍ ତରଫରୁ ବହୁତ ବହୁତ ଧନ୍ୟବାଦ।